ସବୁଦିନ ତ ଛୋଟ ଛୋଟ କେକ୍ ଏମିତି ବନାଏ, ମାନେ 1 କିଲୋର ଆଉ ହାଫ୍ କିଲୋର ଏମିତି ସବୁବେଳେ କେକ୍ ଅର୍ଡ଼ର ଆସେ। ମୁଁ ବି ତାକୁ ମାନେ ବନାଏ, ଆପଣମାନଙ୍କୁ ଭିଡ଼ିଓ ବନେଇକି ବି ଦେଖାଏ। କିନ୍ତୁ ଆଜି ଗୋଟେ କେକ୍ ଆସିଥିଲା ମୋର ପୁରା ବଡ଼, ସବୁଠୁ ବଡ଼ କେକ୍ ଆସିଥିଲା। ମୁଁ ବି ମୋ ପାଇଁକି ସବୁଠୁ ବଡ଼, କାହିଁକିନା ମୁଁ ଫାଷ୍ଟ ଟାଇମ୍ ଏତେ ବଡ଼ କେକ୍ଟା ଆଜି ବନେଇଲି। ଆଉ ଭିଡ଼ିଓ ବି ମାନେ ଭଲସେ ବି ବନେଇ ପାରିନଥିଲି, କାରଣ ମାନେ ବହୁତ କମ୍ ସମୟ ଥିଲା। ଆଉ ସବୁଠୁ ବଡ଼ ଖୁସି କଥା ଲାଗିଲା କି ଆମ ଝିଅମାନେ ସେ ଯେଉଁ ଆନିଭର୍ସରୀ ପାଳନ କରିଥିଲେ, ତାଙ୍କର ସେ ଯେଉଁ ଝିଅଟା ହେଉଛି ଆମ ଓଡ଼ିଶାର, ଆଉ ପୁଅଟା ହେଉଛନ୍ତି ଫରେନ୍ର ପୁଅଟା। ତ ତାଙ୍କର ଆଜି ଫ୍ଲାଇଟ୍ରେ ବି ଟିକେଟ୍ ଥିଲା, ସନ୍ଧ୍ୟାବେଳେ ଥିଲା ଟିକେଟ୍ ଥିଲା, 6ଟାରେ ଥିଲା। ତ ସେ ତାଙ୍କର ବହୁତ ମାନେ ତରତରରେ ଥିଲେ, ଆଉ ଶୀଘ୍ର କେକ୍ଟା ମାନେ ବନେଇକି ସେଲିବ୍ରେସନ୍ କରିକି କାଟିକି ପଳେଇ ଯିବେ ବୋଲି ଇଏ କରିଥିଲେ। ଆଉ ଏତେ ବଡ଼ କେକ୍ଟା ତ କ୍ୟାନସଲ୍ କରି ହେଇନଥିଲା, ଆଉ ବନେଇବି ମୁଁ ବହୁତ ମାନେ ଇଏରେ କମ୍ ସମୟରେ ବନେଇଥିଲି। ସେଥିପାଇଁ ଭଲସେ ବି ଆପଣମାନଙ୍କୁ ଭିଡ଼ିଓ ବି ବନେଇକି ଦେଖେଇ ପାରିନି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଟ୍ରାଏ କରିଛି ଯେତିକି ବି ପାରିଛି ବନେଇକି ଦେଖେଇବାକୁ, ବନେଇଛି। ଆଉ ମୋତେ ବି ତ ବହୁତ